ରଘୁନାଥପୁର ବ୍ଲକର ତୋରା ପଞ୍ଚାୟତର ହାମଲେଟ୍, ପାଞ୍ଚଟା ହାମଲେଟ୍ ଏ ରେଭିନ୍ୟୁ ଭିଲେଜ୍ ଅପେକ୍ଷା ବି ଆହୁରି ଲୋକ ସଂଖ୍ୟା ଅଧିକା। ଦୀର୍ଘ 75 ବର୍ଷ ହେଲା ସେ ରାସ୍ତା କିଛି କନଷ୍ଟ୍ରକ୍ସନ୍ ନହେବାରୁ ସେ ପୁରା ଧୋଇଗଲାଣି। ଚାଲିକିରି ଯିବା ତାରିଣୀ ମନ୍ଦିର ଠାରୁ ଶାଳୀଡଙ୍ଗା ସାଇ ମନ୍ଦିର ପର୍ଯ୍ୟନ୍ତ ଆଉ ସମ୍ଭବ ନୁହଁ। ଆଉ ଯେଉଁ କନେକ୍ଟିଭିଟି ରୋଡ଼ ସେ ହାମଲେଟ୍କୁ ଅଛି, ଜୈନାବାଦ, ଦଣ୍ଡାସାହି, ମୁଦୁଲି ସାହି, ମଳିକ ସାହି, ସେ କନେକ୍ଟିଭିଟି ରୋଡ଼ ବି ନଷ୍ଟ ହୋଇଯାଇଛି। ଆମ ଗାଁମାନଙ୍କୁ ଆମ୍ବୁଲାନ୍ସ ଯିବା ସ୍ୱପ୍ନ, ଆମ ପିଲାମାନେ ସ୍କୁଲକୁ ପଢ଼ିବାକୁ ଆସିବାକୁ ଛୋଟ ପିଲା କାଦୁଅରେ ପଡ଼ନ୍ତି, ଜଣେ ବୟସ୍କ ଲୋକ ପଡ଼ିକରି ବି ଆକ୍ସିଡେଣ୍ଟ ହେଲେ ତାକୁ ନ ଦେଖିଲେ କେହି ବିଶ୍ୱାସ କରିବ ନାହିଁ। 7 ବି କେନାଲର 2.5 କିଲୋମିଟର ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆଉ 2.5 କିଲୋମିଟର ସେମିତି ପଡ଼ିଛି 75 ବର୍ଷ ହେଲା। ଆର୍ ଡି ଡିପାର୍ଟମେଣ୍ଟ ତାକୁ କରିବା କଥା, ବ୍ଲକ ଆମର କନେକ୍ଟିଭିଟି ରୋଡ଼ ସବୁ କରିବା କଥା। ଆମେ ସେଠି ଯେଉଁ ଅବସ୍ଥାରେ ଅଛୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏଇଠି ବସିଥିଲୁ 2013 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଏଇ ଜାଗାରେ ମୁଁ ବସିଥିଲି। ଏ ପେପର କଟିଂ ଯାକ ଆପଣ ଦେଖିପାରନ୍ତି। ସେଇ ଘଟଣା ତାକୁ କହିଥିଲେ ସାମାନ୍ୟ କିଛି କଲେ, ଆମର 5 କିଲୋମିଟର ରାସ୍ତା ଦରକାର, ସେ 1 କିଲୋମିଟର କରିଦେଲେ। ବାରମ୍ବାର ଆମେ ବସିଛୁ ପଞ୍ଚାୟତ ଅଫିସ୍ ସାମ୍ନାରେ ବସିଛୁ, ପ୍ରତିଶ୍ରୁତି ସେ କହୁଛନ୍ତି ଆମେ କରିଦେବୁ, ଶୀଘ୍ର କରିଦେବୁ, ଆପଣମାନେ ଉଠିଯାଆନ୍ତୁ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏକଥା ଜଣେ MLA ବି ଜାଣିନାହାନ୍ତି। MLA ତ ହିଜ୍ ନଟ୍ ଆୱେର୍ ଅଫ୍ ଇଟ୍, ସି ଇଜ୍ ନଟ୍ ଆୱେର୍ ଅଫ୍ ଇଟ୍। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନଭେମ୍ବର ମାସ ଶେଷ ତାରିଖରେ ଯେତେ କନେକ୍ଟିଭିଟି ରୋଡ଼ ଅଛି ଓଡ଼ିଶାର ସେ ସମ୍ପୂର୍ଣ୍ଣ ହେବ, ଅନ୍ୟ କାମ ବନ୍ଦ। ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ଆମେ ଯେଉଁ ବୟସରେ ପହଞ୍ଚିଲୁଣୁ ଆମ ପିଲାଛୁଆ ଆଉ ଯାଇପାରିବେନି ସେ ରାସ୍ତାରେ, ମଇଁଷି ଯାଉଛନ୍ତି, ଆମେ ସାଇକେଲରେ ଯାଇପାରୁନୁ, ପାଦରେ ଚାଲିକରି ଯିବା ବି କେତେକ ଜାଗାରେ ଅସମ୍ଭବ ହୋଇପଡ଼ିଛି। ବର୍ଷା ହେଲେ ଖରାଦିନେ ବି ଭାରି କଷ୍ଟ। ଏମିତିଆ ପରିସ୍ଥିତିରେ ଆମେ ବସିଛୁ, ଗାନ୍ଧୀଙ୍କ ନୀତି ଅବଲମ୍ବନ କରି ଆମେ ସେମିତି ବସିବୁ। ଯେପର୍ଯ୍ୟନ୍ତ କନ୍ସର୍ନ ଡିପାର୍ଟମେଣ୍ଟ ବିଭାଗୀୟ ଯେଉଁ ବିଭାଗର ସେଇଟା କାମ, ସେମାନେ ଯେତେବେଳେ ଆମକୁ ନ ଆସିଛନ୍ତି ଏବଂ କାମ ଆରମ୍ଭ ନ କରିଛନ୍ତି, ସେଥିରେ RDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, RDର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ ସବୁ ଦେଖା କରିସାରିଛି, MLAକୁ ଦେଖା କରିସାରିଛି, କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, CMଙ୍କୁ ଦେଇଛୁ, PMଙ୍କୁ ଦେଇଛୁ। ହେଲା ପରେ ଆମେ ଏମିତି ଆଜି ବସିବାକୁ ବାଧ୍ୟ ହେଲୁ, ଏମିତି ବସିଥବୁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ନା, ଦେବୀ ପ୍ରସାଦ ମହାରଣା, ରାଢ଼ଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଇଏ ବଡ଼ ଦୁଃଖର ସହିତ ଏଠି ଅନଶନ କରିବା ପାଇଁ ପଡ଼ୁଛି, ଯେତେବେଳେ ରାଜତନ୍ତ୍ର ଗଣ ମୋଗଲତନ୍ତ୍ର ଆଙ୍କୁ ସବୁ ହଟେଇକରି ଗଣତନ୍ତ୍ର ଆସିଲା, ଲୋକ ଖୁସି ହେଲେ ଯେ ଯାହା ଲୋକମାନେ ଯାହା ବିଚାର କରେ ତାହା କାର୍ଯ୍ୟକାରୀ ହେବ, କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ପ୍ରତିଫଳନ ହେଉଛି ତଣା ପରିଷଦ। ସେ ହିଁ କହୁଛି ଯେ ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ଯଦି ରାସ୍ତା ଖଣ୍ଡିବା ପାଇଁ ଏଠି ଆମକୁ ଧାରଣାରେ ବସିବା ପାଇଁ ପଡ଼ୁଛି, ଅନଶନରେ ବସିବା ପାଇଁ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ପ୍ରଶ୍ନବାଚୀ। ଏବଂ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ପ୍ରଶାସନ ରହିଲେ, ଏମାନେ ସମସ୍ତଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଯେଉଁ ଗଣତନ୍ତ୍ର ଉପରେ ଭରସା ରଖିକରି ଏଠି ଏଇ ଗୋଟେ ସରକାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, ଇଏ ସରକାରୀ କଳରେ ଯେଉଁମାନେ ରହିଲେ ସମସ୍ତେ ଦୁର୍ନୀତିଗ୍ରସ୍ତ ହୋଇଗଲେ, ସମସ୍ତେ ଟଙ୍କା ପାଖରେ ନିଜର ମୁଣ୍ଡଟାକୁ ବିକ୍ରି କରିଦେଲେ, ଲୋକଙ୍କର ସମସ୍ୟା ଦୂରେଇଗଲା ଏବଂ ଲୋକଙ୍କର ପଇସାକୁ ଚୋରି କରିବା ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ରହିଲା। ବିଧାୟକ ସେ ତାଙ୍କର ବେଶୀ ଏକ୍ସପିରିଏନ୍ସ ନାହିଁ, ଯାହା ସାର୍ କହୁଥିଲେ ପିଲା ଲୋକ ତାଙ୍କର ଏକ୍ସପିରିଏନ୍ସ ନାହିଁ, ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ ସେଇ ଦିଗରେ ତାଙ୍କର କୌଣସି ଦେଖନ୍ତୁ, ଏ ଗଣତନ୍ତ୍ରର ଗୋଟେ ବଡ଼ ୱିକ୍ ଦିଗ, ଦୁର୍ବଳ ଦିଗ, ଯେ ଗଣତନ୍ତ୍ର ବ୍ୟବସ୍ଥା ପଳାଇ ଆସିଲା, କିନ୍ତୁ ଗଣତନ୍ତ୍ରରେ ଗଣର ଯେଉଁ ଭୂମିକା, ଗଣର ଯେଉଁ କର୍ତ୍ତବ୍ୟ, ଗଣର ଯେଉଁ ଭାବନା, ସେଇଟା ଏପର୍ଯ୍ୟନ୍ତ ପରିପକ୍ୱ ହୋଇପାରିଲାନି, ଯାହାଫଳରେ ଲୋକମାନେ ଏବେ ବି ମଦ ମାଂସ ଦେଇକରି ପଇସା ଦେଇକରି ଭୋଟ୍ ଦେଇଦେଉଛନ୍ତି। ଲୋକ ତ ଭୋଟ୍ ଦେଉନାହାନ୍ତି, ଲୋକଙ୍କଠୁ ଭୋଟ୍ ଅଣାଯାଉଛି, ଯେଉଁମାନେ ନେତା ରହିଲେ ସେମାନେ ସମସ୍ତେ କୋଟିପତି, ତେଣୁ ପଇସା ଦେଇକରି ଲୋକଙ୍କୁ ଲୋଭ ଦେଖେଇକି ନେଇକରି ଆସୁଛନ୍ତି, ତେଣୁ ଏଠି ସେମାନେ ଲୋକଙ୍କର ସମସ୍ୟାକୁ ଆଉ ଦେଖୁନାହାନ୍ତି। ଲୋକଙ୍କଠୁ ପଇସା ଆଣିଲା ପରେ, ପଇସା ଦେଇ ଭୋଟ୍ ଆଣିଲା ପରେ ସେମାନେ କେମିତି କୋଟିପତି ହେବେ ତା ପାଇଁ ସେମାନେ ଚିନ୍ତା କରୁଛନ୍ତି। ପ୍ରତିଶ୍ରୁତି ଏଠି ଗୋଟେ ଧାରଣା ଦିଆହେଇଛି ବୋଲି ତାଙ୍କୁ ଗୋଟେ ଖରାପ ଲାଗୁଛି, ଆମ ଆଗରେ ଧାରଣାରେ ବସୁଛନ୍ତି, ତେଣୁ କ'ଣ ଗୋଟେ ଛୁଆଙ୍କୁ ଯେମିତି ଚୁଚୁମା ଦେଇକରି ଭଣ୍ଡେଇ ଦିଆଯାଏ ସେମିତି ଏ ପ୍ରତିଶ୍ରୁତି ଦେଉଛନ୍ତି। ହଁ ଆଜ୍ଞା, ଦେଖିବା କରିଦେବା, କିନ୍ତୁ ଦେଖିବା କରିଦେବା 5 ମିନିଟରେ ଆମେ କହୁଛନ୍ତି, 5 ବର୍ଷ ହେଲା ଏଇ ଯେଉଁ ଚାଲିଛି ସମସ୍ୟା, କ'ଣ ଯେଉଁଟା ଅଭିଯୋଗ, 75 ବର୍ଷ ହେଲା ତ ରାସ୍ତା ହେଇନି, ଏଇଟା ଗୋଟେ ବଡ଼
କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଆମ ଅଞ୍ଚଳ ପାଇଁ, ଏବଂ ଏଠି ଯେଉଁ ଅଭିଯୋଗ ଚାଲିଛି ତା ଉପରେ ହେଇପାରିଲାନି, 5 ମିନିଟ୍ କେମିତି ହେଇଯିବ? ତ 5 ବର୍ଷ ହେଲା କ'ଣ କରୁଥିଲ? ଗୋଟେ ବିଡ଼ିଓର ନୈତିକ କର୍ତ୍ତବ୍ୟ ଗାଁ ଗଣ୍ଡା ବୁଲିକି ଦେଖିବ କେଉଁଠି କ'ଣ ଅସୁବିଧା ସୁବିଧା ହେଲା। ଇଏ ବା ଏସି ଘରେ ବସୁଛନ୍ତି, ଗାଁ ବୁଲୁଛନ୍ତି, ଆଙ୍କର ଯେଉଁ କର୍ତ୍ତବ୍ୟ, ଗୋଟେ ବିଡ଼ିଓର କର୍ତ୍ତବ୍ୟ ହେଉଛି ଗାଁ ଗହଳିକୁ ଯିବ, ଭେରିଫିକେସନ୍ କରିବ। କ'ଣ କରିଛନ୍ତି ଏମାନେ?